ପରବାପଣା ନଥାଏ, ଭେଦଭାବ ନଥାଏ, ସମସ୍ତେ ଯାହାଙ୍କ ପାଇଁ ସମାନ, ସେ ହିଁ ଈଶ୍ୱର ପରମେଶ୍ୱର। କାହାରିକୁ ବିନା ପରୀକ୍ଷାରେ ସେ ଛାଡ଼ି ନାହାନ୍ତି। ଏ ହେଉଛି ଶ୍ରୀ ରାମାୟଣ କଥା, ଶ୍ରୀରାମଚନ୍ଦ୍ରଙ୍କର କଥା। ବନବାସରୁ ଫେରିଥାନ୍ତି, ମୁନି ଋଷିମାନେ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥାନ୍ତି, ଭଲ ମନ୍ଦ ପଚାରୁଥାନ୍ତି। ଶ୍ରୀରାମଚନ୍ଦ୍ର ଯିବା ଦିନଠାରୁ ଫେରିବା ପର୍ଯ୍ୟନ୍ତ ସମସ୍ତ ବିଷୟ ବର୍ଣ୍ଣନା କରୁଥାନ୍ତି। ସେତେବେଳେ ଲକ୍ଷ୍ମଣ କହିଲେ, ଅନେକ କଷ୍ଟ ଆମେ ସହିଛୁ, ସବୁଠାରୁ ତ କଷ୍ଟ ଥିଲା ଇନ୍ଦ୍ରଜିତ ବଧ। ସେ ଯେଉଁ ବର ପାଇଥିଲା, 14 ବର୍ଷ ଯେ ଆହାର କରିନଥିବ, ଅନିଦ୍ରାରେ ଥିବ, ନାରୀ ମୁଖ ଚାହିଁ ନଥିବ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିବ, ସେ ତାହା ହାତରେ ହିଁ ମରିବ। ମୁନି ଋଷିମାନେ କହିଲେ, ଲକ୍ଷ୍ମଣ ତୁମେ ତ ତାକୁ ବଧ କରିଛ। ନା, ହଁ ଆଜ୍ଞା, ମୁଁ ବଧ କରିଛି। ଶ୍ରୀରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, କି କଥା ତୁମେ କହୁଛ ଲକ୍ଷ୍ମଣ? ତୁମେ ଅନାହାର ଅନିଦ୍ରା ରହିଛ? ହଁ ଭାଇ, ମୁଁ ରହିଛି। ନା, ମୋର ବିଶ୍ୱାସ ହେଉନି। ପ୍ରତିଦିନ ତୁମେ ତ ଫଳ ନେଇ ଆସ, ଖାଇବା ବାଢ଼ି ଦିଆ ହୁଏ, ସେ ଫଳ ସବୁ କ'ଣ କର? ତୁମେ ଖାଇନ? ନାହିଁ ପ୍ରଭୁ, ଫଳ ମୁଁ ନେଇ ଆସେ, ଆପଣ ତାକୁ ଭାଗ କରିଦିଅନ୍ତି, କିନ୍ତୁ କେବେ ଅନୁମତି ଦେଇନାହାନ୍ତି ଖାଇବା ପାଇଁ। ଯେଉଁଥିପାଇଁ ମୁଁ କେବେ ଖାଇନି ପ୍ରଭୁ, ସେ ଫଳ ମୁଁ ସାଇତି ରଖିଛି। ହନୁକୁ ପଠାନ୍ତୁ, ସେ ନେଇ ଆସିବ। ହନୁ ଫଳ ଭାର ବୋହି ବୋହି ଆଣି ଯେତେବେଳେ ଭିତରକୁ ଆଣି ନ ପାରିଲେ, ସିଂହଦ୍ୱାର ପାଖରେ ରଖିଲେ। ସେଠାରେ ଗଣତି ମଣତି ହେଲା। ଗଣତି ମଣତିରେ 7 ଦିନର ଆହାର ଉଣା ହେଲା। ତଥାପି ପ୍ରଭୁ ରାମଚନ୍ଦ୍ର ଅବିଶ୍ୱାସ କଲେ। ଭାଇ ଲକ୍ଷ୍ମଣ, 7 ଦିନର ଫଳ କୁଆଡ଼େ ଗଲା? ତୁମେ ବୋଧେ ଭୋଜନ କରିଛ। ଲକ୍ଷ୍ମଣ କହିଲେ, ନାହିଁ ଭାଇ, ସେ 7 ଦିନର କଥା ଆପଣ ଭଲ ଭାବରେ ମନେ ପକାନ୍ତୁ। ପିତାଙ୍କ ମରଣ ଦିନର କଥା। ସେଦିନ ଆମେ ଦୁଃଖରେ ଫଳମୂଳ ଆଣିନଥିଲେ, ମୁଁ ଆଣିନଥିଲି। ସୀତୟା ମାତା ହରଣ ଦିନର କଥା ଭାଇ ମନେ ପକାନ୍ତୁ, ସେଦିନ ମଧ୍ୟ ଫଳମୂଳ ଆସିନଥିଲା। ନାଗଫାସ ବନ୍ଧନ, କେତେ କଷ୍ଟରେ ଆମେ ଥିଲେ, ସେଦିନ ବି ଫଳମୂଳ ଆସିନଥିଲା। ମୋର ଶକ୍ତିଭେଦ ଦିନର କଥା, ସେଦିନ ମଧ୍ୟ ଫଳମୂଳ ଆସିନଥିଲା। ମାୟା ସୀତା ଯେଉଁଦିନ ମୁଣ୍ଡ କଟା ହେଇଥିଲା, ସେଦିନ କ'ଣ ଆମେ ଆହାର କରିଥିଲେ? କରିନେ ନା। ଯେଉଁଦିନ ମହିରାବଣ ଆମକୁ ପାତାଳପୁରରେ ନେଇ ଯାଇଥିଲା, ହନୁମାନ ସେଠାରେ ମହିରାବଣକୁ ବଧ କରିଥିଲା, ସେଦିନ ମଧ୍ୟ ଆମେ ଭୋଜନ ସଂଗ୍ରହ କରିନଥିଲେ, ଆମେ ନଥିଲେ। 7 ଦିନର କଥା ଆପଣ ଯାହା କହୁଛନ୍ତି। ଇନ୍ଦ୍ରଜିତର ବାରମ୍ବାର ଯୁଦ୍ଧରେ ଆମେ ଅତିଷ୍ଠ ହୋଇ ପଡ଼ୁଥିଲେ, ଆହାର ନିଦ୍ରା ତ୍ୟାଗ କରିଦେଇଥିଲେ, ସେଦିନ ମଧ୍ୟ ଫଳ ସଂଗ୍ରହ ହୋଇନଥିଲା ଭାଇ। ସେଇ 7 ଦିନ ହିଁ ମୋ ଫଳର ଉଣା ହେଇଛି ପ୍ରଭୁ, ମୋତେ କ୍ଷମା କରନ୍ତୁ। ଆଶ୍ଚର୍ଯ୍ୟ ହେଲେ ରାମଚନ୍ଦ୍ର। ହଁ ଭାଇ, ଆହୁରି ଗୋଟିଏ କଥା, ଯେଉଁଦିନ ଆମେ ବନବାସ ଯାଇଥିଲେ, ପ୍ରଥମ ସନ୍ଧ୍ୟା ବେଳକୁ ନିଦ୍ରାଦେବୀ ମୋ ପାଖକୁ ଆସିଥିଲେ। ମୁଁ ସେଦିନ ତାଙ୍କୁ ବିନମ୍ର ଅନୁରୋଧ କରି ମନା କରିଥିଲି, ମାତା ତୁମେ ଆମେ ଭାଇ ଭାଉଜ ମୋର ବନବାସରୁ ନ ଫେରିଲା ପର୍ଯ୍ୟନ୍ତ ତୁମେ ମୋ ନୟନକୁ ଆସିବ ନାହିଁ। ଅଯୋଧ୍ୟା ଫେରିଲେ ଆସିବ। ଭାଇ ଆପଣଙ୍କର ମନେ ଥିବ, ଯେତେବେଳେ ଆପଣ ଅଭିଷେକ ହେଉଥିଲେ, ମୁଁ ଚାମର ପକାଉଥିଲି, ନିଦ୍ରାଦେବୀ ଆସିଥିଲେ। ନିଦ୍ରାରେ ମୋ ହାତ କମ୍ପି ଉଠିଥିଲା ଭାଇ। ମାତା ସୀତା ନାରୀ ମୁଖ ନ ଚାହିଁବା କଥା ଆପଣ ହୁଏତ ଭାବିପାରନ୍ତି। ମୁଁ ଦିନକ ପାଇଁ ମାଆଙ୍କର ମୁଖ ଦର୍ଶନ କରିନି, ସବୁଦିନେ ସେଇ ମାଆଙ୍କ ପାଦକୁ ଦର୍ଶନ କରେ। ଆପଣଙ୍କର ମନେ ଥିବ, ଯେତେବେଳେ ରାବଣ ନେଲାବେଳେ ଗହଣା ମା ସବୁ ଫିଙ୍ଗି ଦେଇ ଯାଇଥିଲେ, ସେଦିନ ପାଉଁଜି ଛଡ଼ା ମୁଁ ଆଉ କିଛି ଚିହ୍ନି ପାରିନଥିଲି ଭାଇ। ଏବେ ଆପଣ କୁହନ୍ତୁ, ମୁଁ କ'ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିନି? ରାମଚନ୍ଦ୍ର କୁଣ୍ଢେଇ ପକାଇଥିଲେ ଭାଇକି। ହଁ, ପ୍ରକୃତରେ ମୁଁ ଭୁଲ ବୁଝିଥିଲି। ତେଣୁ ସେ ମାନବୀୟ ଲୀଳା ସବୁବେଳେ କରିଥାନ୍ତି। ଯଦି ସେ ଏମିତି ନ କରନ୍ତି, ଆମ ଭିତରେ ମଧ୍ୟ ଭାଇ ଭାଇ ପ୍ରତି ଅବିଶ୍ୱାସ ନଥାନ୍ତା। ସେ ଈଶ୍ୱର ପରମେଶ୍ୱର ଯେତେବେଳେ ମାନବ ଦେହଧାରୀ ବିଶ୍ୱକୁ ଆସନ୍ତି, ମାନବୀୟ ଲୀଳା ହିଁ କରିଥାନ୍ତି। ଅପରମ୍ପାର ତାଙ୍କର ଚରିତ୍ର ଗୁଣ
ଧନ୍ୟ ଧନ୍ୟ ମହିମାମୟ ଶ୍ରୀ ପ୍ରଭୁ। ଆଜି ଏଇ କଥାଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଏ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।